हेलो फ्रेंड्स, वेलकम टू विद्यालय। फ्रेंड्स, आज आम पेडागोगी गोटे इम्पोर्टेंट चैप्टर को डिस्कशन करवा जोटा कि हम टेस्ट कंस्ट्रक्शन। तो टेस्ट कंस्ट्रक्शन विषय में जानवा पूर्व फास्ट जानतु कि टेस्ट कौन और टेस्ट कहीं करा जाए। तो देखो गोटे एग्जांपल हूँ नवा, सपोज ओस्टेट। ओस्टेट तो गोटे गोटे टाइप रो टेस्ट ना, तो आम टेस्ट गोटे दौरान आपण मैने तो जो टेस्ट जो दौरान से जो क्वेश्चन सेट हो तो केमी क्वेश्चन सेट करा हो जी? जस्ट हो जी इमाजिन केमती क्वेश्चन सेट करा हो जी? केमी क्वेश्चन फास्ट हूँ आम ओडिया रोचे, तापर इंग्लीश रोचे 20 मार्क्स ओडिया 20 मार्क्स रही तुम कंपलसरी सेक्शन आस 60 तुम मानने जोटा हूँ सरी कंपलसरी कहली जोटा हूँ कौन जोटा जार जो सब्जेक्ट जमीक आर्ट्स पिला हिस्ट्री जियोग्राफी जहाँ सब इकोनोमिक्स रोचे सेक्शन सेमती साइंस पिला कौन रोचे जमी फिजिक्स रोचे केमिस्ट्री रोचे बायोलोजी रोचे ये सब रोचे। तो तापर पेडागोगी कंपलसरी रोचे समस्त तो केमी हूँ डिस्ट्रीब्यूशन हो मार्क डिस्ट्रीब्यूशन कराई कि ना मार्क डिस्ट्रीब्यूशन कराई सबको कवर कराई सब जिन रही गोटे कम्प्लीट गोटे पेपर हूँ या तो जस्ट लाइक दिस। तो आमर हूँ यूनिट टेस्ट हो स्कूल कि एनुआल टेस्ट हो कि हाफ इयरली टेस्ट हो जेकोसी टेस्ट कि क्वार्टरली टेस्ट जहाँ भी टेस्ट करा जाऊ तो सपोज गोटे यूनिट टेस्ट भी मंथली टेस्ट भी करा जाऊ स्कूल ले तो ताई भी प्रॉपर केमी टेस्टा को करा जिबो तो जीए ताको तार रेस्पोंसिबिलिटी आउ केमी कर। तो देखो फ्रेंड्स ये हूँ टेस्ट कंस्ट्रक्शन को बुझा पूर्व मुझ नेक्स्ट वीडियो रे कह भी ब्लू प्रिंट केमती बना जाऊँ आउ से ब्लूम्स टैक्सोनोमी केमी हूँ एम्फासीस तार केमती इम्पोर्टेंस रही से कह बट ये खाली जानतु कि टेस्ट कंस्ट्रक्शन जिते बड़े से किसी ऑब्जेक्टिव्स को माइंड रे रखिक करा जाऊँ तापर जमी सब टाइप्स क्वेश्चन होती रापर डिफिकल्टी लेवल मॉडरेट लेवल इजी लेवल सब टाइप्स क्वेश्चन मिक्सड होकर रोब तो ही गोटे फाइनाल हूँ जिते बड़े फाइनाल गोटे पाई फाइनाल तैयारी कर सारा गोटे फाइनाल गोटे फर्म पाई ही आम कह कि यहाँ हूँ गोटे फाइनाल टेस्ट जोटा कि पिला दि जाए कौन से नॉलेज हूँ टेस्ट करने तो से यहाँ केमी या तो हमें ये जाना। देखो फर्स्ट टेस्ट कौन ना टेस्ट हूँ इट इज ए फॉर्मल इंस्ट्रूमेंट टू मेजर व्हाट लर्नर्स कैन डू और नो अबाउट समथिंग तो से हूँ टेस्ट बेसिकली करा जाए था तो जो टेस्ट हूँ करा जाऊँ तो टेस्ट करार मेन पर्पस कौन रोचे मेजरिंग अचीवमेंट मैंने स्टूडेंट्स मानक अचीवमेंट तापर हूँ डायग्नोसिस कौन तर डिफिकल्टीज रही तो से गोटे टेस्ट कले ही तो टीचर जापरेंगे ना कौन मैंने डायग्नोस करेंगे पिला कौन हो प्रोब्लेम सब रही कौ एरिया से विक् अच्छा कि स्ट्रंग अच्छा ये सब जिन जानापी डायग्नोसीस हूँ टेस्ट आमर कर प्रेडिक्शन मैंने प्रेडिक्शन मानने किसी गोटे प्रेडिक्ट करिबा पई कौन से माने पाउचंदी आउटपुट कौन पाउचंदी केते कौन सक्सेस हेची तांको टीचिंग ए सब जिनसर प्रेडिक्शन पई होचे टेस्ट बेसिकली करा जाय थाए। तो देखो तो एठी जेति के जिनसर जानिबा दरकार बिकॉज टेस्ट कंस्ट्रक्शन होचे एमती डिस्कस करूथिले चली जीव चार पांचटा क्लास चली जीव। तो देखो तो एठी मु खाली जेति के एग्जाम पॉइंट ऑफ व्यू रु जेति के इंपोर्टेंट सेति के ही कहि दउची। तो टेस्ट हूँ केते प्रकार रो मेनली जदि पचार तो हूँ टेस्ट हूँ तीन प्रकार रो गोटे हूँ अचीवमेंट टेस्ट गोटे हूँ डायग्नोस्टिक टेस्ट आ गए हूँ प्रोग्नोस्टिक टेस्ट। तो अचीवमेंट टेस्ट हूँ कौन पाई अचीवमेंट टेस्ट हूँ फॉर मेजरिंग अचीवमेंट तापर हूँ डायग्नोस्टिक टेस्ट कौन पाई फॉर डायग्नोस्टिक पर्पसेस हूँ डायग्नोस्टिक टेस्ट हूँ हूँ प्रोग्नोस्टिक टेस्ट ता माने कौन प्रोग्नोस्टिक टेस्ट माने एटा होची प्रेडिक्टिंग फॉर फ्यूचर परफॉर्मेंस तो फ्यूचर रे केमिति कौन परफॉर्मेंस रहिबो तो ता पई जो टेस्ट गोटे करा जाय था ताकू कहा जाय था प्रोग्नोस्टिक टेस्ट ठीक अछि। तापर नेक्स्ट होची आमे देखिबा केमिति गोटे टेस्ट होची प्रिपेयर करा जाउची को स्टेप्स देकी प्रिपेयर करा जाउची। तो देखंतु टेक्स्ट माने हमर टेक्स्ट कंस्ट्रक्शन पई मेनली होची चारिटा स्टेप होची फॉलो हुए तो हूँ एग्जाम पड़े कौटा हूँ थर्ड स्टेप कौटा सेकेंड स्टेप तो यहाँ हूँ मन रखु फास्ट हूँ सब मन रखे प्लानिंग फास्ट स्टेप हूँ प्लानिंग तापर हूँ प्रिपेयरिंग ट्राइंग आउट तापर हूँ इवालुएटिंग फास्ट हूँ प्लानिंग प्रिपेयरिंग
ଟ୍ରାଇଙ୍ଗ ଆଉଟ୍ ତାପରେ ଇଭାଲୁଏଟିଂ। ତ ପ୍ଲାନିଂ ଆଉ ପ୍ଲାନିଂ ଟୁ ଅପ୍ ଟୁ ହେଉଛି ଇଭାଲୁଏଟିଂ ଯାଏ କ'ଣ କ'ଣ ହୁଏ। ତ ଏଇଠି ମୁଁ ଜଷ୍ଟ ଖାଲି କହିଦେଉଛି ଦେଖନ୍ତୁ। ତ ଫାର୍ଷ୍ଟ ହେଉଛି ପ୍ଲାନିଂରେ କ'ଣ କରାଯାଇଥାଏ। ପ୍ଲାନିଂରେ ହେଉଛି କ'ଣ କରାଯିବ, ପ୍ଲାନିଂରେ ହେଉଛି ଜଣେ ଯିଏ ଟେଷ୍ଟ ବନେଇବ ସିଏ ହେଉଛି ତା ମାଇଣ୍ଡରେ କ'ଣ ରଖିବ ନା କ'ଣ ହେଉଛି ମେଜର ତାକୁ କରିବାକୁ ହେବ। ହ୍ୱାଟ୍ ଇଜ୍ ଟୁ ବି ମେଜର୍ଡ଼, ମାନେ କେଉଁଟା କ'ଣ ସେମାନେ ମେଜର କରିବେ। ତ ହେଉଛି ସେମାନେ କେଉଁ ମାନେ ପଏଣ୍ଟରୁ ପିଲାମାନଙ୍କୁ ହେଉଛି ମେଜର କରିବେ। ତ ସେଇଟା ହେଉଛି ମାଇଣ୍ଡରେ ନିହାତି ରହିବା ଦରକାର, ଯିଏକି ଟେଷ୍ଟ ମେକର ଯିଏ ହେଉଛି ବନାଉଛି। ତାପରେ ହେଉଛି କ'ଣ, ହ୍ୱାଟ୍ କଣ୍ଟେଣ୍ଟ ଏରିଆଜ୍ ଟୁ ବି ଇନକ୍ଲୁଡେଡ଼। ତ କେଉଁ ଯଦି ୟୁନିଟ୍ ଟେଷ୍ଟ ହେଉଛି ତ ଯେଉଁ ଚାପ୍ଟର ସେ ପଢ଼େଇଛି ସେଇ ଚାପ୍ଟରରୁ ସେ ହେଉଛି କ୍ୱେଶ୍ଚିନ୍ କରିବ, ଆଉ କେଉଁଠୁ କେତେ କ୍ୱେଶ୍ଚିନ୍ ଦେବ, କେମିତିଆ କ୍ୱେଶ୍ଚିନ୍ ଦେବ, ଟାଇପ୍ସ ଅଫ୍ କ୍ୱେଶ୍ଚିନ୍ସ। ନେକ୍ସଟ ଅଛି ଦେଖନ୍ତୁ, ହ୍ୱାଟ୍ ଟାଇପ୍ ଅଫ୍ ଟେଷ୍ଟ ଆଇଟମ୍ସ ଆଡ୍ ଟୁ ବି ଇନକ୍ଲୁଡେଡ଼। ତ କେଉଁ ଟାଇପ୍ର ଲଙ୍ଗ କ୍ୱେଶ୍ଚିନ୍ ଦେବ କି ସର୍ଟ କ୍ୱେଶ୍ଚିନ୍ ଦେବ କି MCQs ଦେବ। ତ ସବୁ ଜିନିଷ ତା ମାଇଣ୍ଡରେ ହେଉଛି ରହିବା ଦରକାର। ଏଇସବୁ ଜିନିଷ କେତେବେଳେ ରହିବା ଦରକାର ନା ପ୍ଲାନିଂ ଯେତେବେଳେ କରିବ ଟେଷ୍ଟର, ତ ସେତେବେଳେ ଏଇସବୁ ଜିନିଷ ହେଉଛି କିପ୍ ଇନ୍ ମାଇଣ୍ଡ ଯିଏକି ଟେଷ୍ଟ ପ୍ରିପେୟାର କରୁଥିବ। ତାପରେ ହେଉଛି ସ୍ପେସିଫାଇଙ୍ଗ ଆଣ୍ଡ ଡିଫାଇନିଂ ଅବଜେକ୍ଟିଭ୍ସ। ତ ଲର୍ଣ୍ଣିଂ ଅବଜେକ୍ଟିଭ୍ସକୁ ହେଉଛି ଆଚିଭ୍ କରିବା ପାଇଁ ତ ତାକୁ ହେଉଛି ମାଇଣ୍ଡରେ ନିହାତି ରଖିଥିବ ଯିଏ ଟେଷ୍ଟ କରିବ। ତାପରେ ହେଉଛି ସ୍ପେସିଫାଇଙ୍ଗ ଆଣ୍ଡ ସିଲେକ୍ଟିଂ କଣ୍ଟେଣ୍ଟ ଟୁ ବି କଭର୍ଡ଼। ତ କେଉଁ କେଉଁ ସେକ୍ସନରୁ ଆସିବ ମେନ୍ଲି ହେଉଛି କେଉଁ କେଉଁ କଣ୍ଟେଣ୍ଟରୁ କ୍ୱେଶ୍ଚିନ୍ ତାକୁ ରଖିବାକୁ ପଡ଼ିବ ସେଇଟାକୁ ବି ମାଇଣ୍ଡରେ ରଖିବାକୁ ପଡ଼ିବ। ତାପରେ ହେଉଛି ପ୍ରିପେୟାରିଙ୍ଗ ଏ ଟେଷ୍ଟ ବ୍ଲୁ ପ୍ରିଣ୍ଟ। ଆଉ ବ୍ଲୁ ପ୍ରିଣ୍ଟକୁ ସବୁବେଳେ ହେଉଛି ବ୍ଲୁ ପ୍ରିଣ୍ଟକୁ କହିଥାନ୍ତି ଟେବୁଲ୍ ଅଫ୍ ସ୍ପେସିଫିକେସନ୍ସ। ତ ଏଇଟା ହେଉଛି ଗୋଟେ ବ୍ଲୁ ପ୍ରିଣ୍ଟ କ'ଣ ପାଇଁ କରାଯାଇଥାଏ ନା, ଏଇଟା ହେଉଛି ପ୍ଲାନିଂରେ ହେଉଛି ରଖାଯାଇଥାଏ। ତ ବ୍ଲୁ ପ୍ରିଣ୍ଟରେ ହେଉଛି ମେନ୍ଲି ହେଉଛି ମୁଁ ଲେଖିଛି, ନେକ୍ସଟ ଦେଖନ୍ତୁ ଏଇଠି ଅଛି ବ୍ଲୁ ପ୍ରିଣ୍ଟରେ, ଏଇଠି କହିଦେଉଛି ଦେଖନ୍ତୁ ବ୍ଲୁ ପ୍ରିଣ୍ଟରେ କ'ଣ ଅଛି। ତ ବ୍ଲୁ ପ୍ରିଣ୍ଟ ହେଉଛି ଗୋଟେ ଟେବୁଲ୍, ଟେବୁଲ୍ ସେଥିରେ ହେଉଛି କ'ଣ ହୋଇଥାଏ ନା ହେଉଛି ଇନଷ୍ଟ୍ରକ୍ସନାଲ୍ ଅବଜେକ୍ଟିଭ୍। ଦେଖନ୍ତୁ ଫାର୍ଷ୍ଟ ହେଉଛି ଇନଷ୍ଟ୍ରକ୍ସନାଲ୍ ଅବଜେକ୍ଟିଭ୍, ତାପରେ କଣ୍ଟେଣ୍ଟ, ତାପରେ ହେଉଛି ଟାଇପ୍ସ ଅଫ୍ କ୍ୱେଶ୍ଚିନ୍ସ ଅର୍ ଟାଇପ୍ ଅଫ୍ ଟେଷ୍ଟ ଆଇଟମ୍ସ। ତ ଏହିସବୁ ଜିନିଷ ହେଉଛି ବ୍ଲୁ ପ୍ରିଣ୍ଟରେ ହେଉଛି କ'ଣ ଆମର ଇନକ୍ଲୁଡେଡ଼ ହୋଇଥାଏ। ଏଇ ତିନିଟା ଜିନିଷର ୱେଟେଜ୍ ହେଉଛି ଦିଆ ହୋଇଥାଏ ଇନ୍ ବ୍ଲୁ ପ୍ରିଣ୍ଟ। ତ ଫାର୍ଷ୍ଟ ହେଉଛି କେଉଁ କେଉଁ କ'ଣ କ'ଣ ଇନଷ୍ଟ୍ରକ୍ସନାଲ୍ ଅବଜେକ୍ଟିଭ୍ସ ରହିବ, ଯେମିତି ହେଉଛି କେଉଁ ଯେମିତି ନଲେଜ୍, ତାପରେ ଅଣ୍ଡରଷ୍ଟାଣ୍ଡିଂ, ତାପରେ ଆପ୍ଲିକେସନ୍, ତାପରେ ସ୍କିଲ୍, ଯାହା ସବୁ ସେମାନେ ଟେଷ୍ଟ କରିବାକୁ ଚାହୁଁଥିବେ, ଯେଉଁ ଅବଜେକ୍ଟିଭ୍ସକୁ ସେମାନେ ମେନ୍ ହେଉଛି ଫୋକସ୍ କରିକି ବନାଉଥିବେ ସେଇ ଅବଜେକ୍ଟିଭ୍କୁ ଆଚିଭ୍ କରିବା ପାଇଁ ତାକୁ ଫାର୍ଷ୍ଟ ମାଇଣ୍ଡରେ ରଖାହେବ। ତାପରେ ହେଉଛି ଏଇ ଏରିଆକୁ ଫଲୋ କରିକି କେଉଁ କଣ୍ଟେଣ୍ଟ ତାଙ୍କୁ ସେଥିରେ ଇନକ୍ଲୁଡ଼ କରିବାକୁ ପଡ଼ିବ। କଣ୍ଟେଣ୍ଟ ମାନେ ଯେମିତିକି ସପୋଜ୍ ହେଉଛି ଗୋଟେ ହାପିୟର୍ଲି ଟେଷ୍ଟ ହେଉଛି, ତ ଚାରିଟା ହେଉଛି ୟୁନିଟ୍ ସେଥିରେ କଭର୍ ହୋଇଯାଇଛି। ତ ଚାରିଟା ଯାକ ୟୁନିଟ୍ରୁ କେଉଁ ୟୁନିଟ୍ରୁ କ୍ୱେଶ୍ଚିନ୍ କଲେ ତ ତାଙ୍କର ହେଉଛି ନଲେଜ୍ଟା ସେ ଟିଚର୍ ଜାଣିପାରିବ, କେଉଁ ୟୁନିଟ୍ରୁ କ୍ୱେଶ୍ଚିନ୍ କଲେ ଅଣ୍ଡରଷ୍ଟାଣ୍ଡିଂ ଲେବୁଲ୍ ବୁଝି ଟିଚର୍ ହେଉଛି ଜାଣିପାରିବ, ସେମିତି ଆପ୍ଲିକେସନ୍ ବେସ୍ଡ କିଛି କ୍ୱେଶ୍ଚିନ୍ ଦେବ, ସେମିତି ସ୍କିଲ୍ ବେସ୍ଡ କିଛି କ୍ୱେଶ୍ଚିନ୍ ଦେବ। ତ ଏଇସବୁ ଜିନିଷ ହେଉଛି କଣ୍ଟେଣ୍ଟରୁ ଟିଚର୍ ହେଉଛି କଭର୍ କରିପାରିବ। ତାପରେ ହେଉଛି ଟାଇପ୍ସ ଅଫ୍ କ୍ୱେଶ୍ଚିନ୍ସ ଆଣ୍ଡ ଟାଇପ୍ସ ଅଫ୍ ଟେଷ୍ଟ ଆଇଟମ୍ସ, ତାକୁ ଆମେ ଯାହା ବି ହେଲେ କହିବା। ତ ଏଥିରେ କ'ଣ ହୋଇଥାଏ ନା ଏଥିରେ ହେଉଛି ବେସିକାଲି କ'ଣ ହୋଇଥାଏ ନା ଲଙ୍ଗ ଆନ୍ସର୍ ଟାଇପ୍, ତାପରେ ହେଉଛି ସର୍ଟ ଆନ୍ସର୍ ଟାଇପ୍, ତାପରେ ଅବଜେକ୍ଟିଭ୍ ଟାଇପ୍, ଏମିତି ହେଉଛି ଡିଫରେଣ୍ଟ ହେଉଛି କ୍ୱେଶ୍ଚିନ୍ସ ହେଉଛି ସେଟ୍ କରାଯାଇଥାଏ, ନଟ୍ କି କେବଳ ହେଉଛି ଅବଜେକ୍ଟିଭ୍ ଟାଇପ୍ସ ଅଫ୍ କ୍ୱେଶ୍ଚିନ୍ସ କରାଯିବ। ତ ଡିପେଣ୍ଡିଂ ଅପନ୍ ଦ ଟେଷ୍ଟ କେମିତିଆ କେଉଁ ଟାଇପ୍ର ଟେଷ୍ଟ କରାଯାଉଛି। ତ ୟୁନିଟ୍ ଟେଷ୍ଟରେ ସପୋଜ୍ ହେଉଛି 25 ମାର୍କସ୍ର ହେଉଛି ଟେଷ୍ଟ କରାଯାଉଛି, ତ ଟିଚର୍ ହେଉଛି କେମିତି କ୍ୱେଶ୍ଚିନ୍ ସେଟ୍ କରିବ, ଗୋଟେ ଲଙ୍ଗ କ୍ୱେଶ୍ଚିନ୍ 5 ମାର୍କସ୍ର, ତାପରେ ହେଉଛି ତିନି ମାର୍କିଆ ହେଉଛି ଦୁଇଟା 6 ମାର୍କର, ତାପରେ 11 ମାର୍କସ୍ ପଳେଇଗଲା, ତାପରେ ଆଉ ବାକି ରହୁଛି କେତେ, ବାକି ରହୁଛି ଆଉ 14 ମାର୍କସ୍। ତ ବାକି 14 ମାର୍କସ୍ରୁ ତ ହେଉଛି ସର୍ଟ କ୍ୱେଶ୍ଚିନ୍ସ 2 ମାର୍କିଆ ହେଉଛି ଧର 3, ତ 6 ପଳେଇଗଲା, ତ 11 ତାପରେ 6 17 ଗଲା, ତାପରେ ବାକି ଯେଉଁ ରହିଲା ହେଉଛି 8 ମାର୍କସ୍, ତ ତାକୁ ହେଉଛି ଟିଚର୍ ହେଉଛି 1 ମାର୍କସ୍ର କ୍ୱେଶ୍ଚିନ୍ ହେଉଛି ଡିଷ୍ଟ୍ରିବ୍ୟୁଟ୍ କରିପାରିବ। ତ ଏମିତି କରିକି ଟାଇପ୍ସ ଅଫ୍ କ୍ୱେଶ୍ଚିନ୍ସ ଆଣ୍ଡ ଟାଇପ୍ସ ଅଫ୍ ଆଇଟମ୍ସ ସେ ହେଉଛି ସିଲେକ୍ଟ କରିପାରିବ। ତ ଏଇଟା ହେଉଛି ମେନ୍ଲି ପ୍ଲାନିଂର ହେଉଛି ଷ୍ଟେପ୍ରେ ହୋଇଥାଏ, ଠିକ୍ ଅଛି। ତାପରେ ଆଫ୍ଟର୍ ପ୍ଲାନିଂ ତ ହେଉଛି ତାପରେ ପ୍ରିପେୟାରିଂ ଦ ଟେଷ୍ଟ କରାଯାଏ, ପ୍ରିପେୟାର କରାଯାଏ, ନଟ୍ କି ସେଇଟା ହେଉଛି ପ୍ଲାନିଂରେ ଯାହା ଯାହା ହେଲା ସେଇଟା ଫାଇନାଲ୍ ହୋଇଗଲା ଆଉ ତାକୁ କ୍ୱେଶ୍ଚିନ୍ ସାଙ୍ଗେ ସାଙ୍ଗେ ଟିଚର୍ ସେଟ୍ କରିଦେବ, ସେମିତି ନୁହେଁ। ତାପରେ ପ୍ରିପେୟାରିଂ କରାଯାଏ କ'ଣ ପାଇଁ ନା ଯେମିତି ହେଉଛି ବ୍ଲୁ ପ୍ରିଣ୍ଟରେ ପ୍ଲାନ୍ ହୋଇଥିବ ସେମିତି ତାକୁ ଆକର୍ଡ଼ିଂଲି ଗୋଟେ ପ୍ରିପେୟାର କରାହେବ। ତାପରେ ତାକୁ ଗୋଟେ ପ୍ରିଲିମିନାରୀ ଡ୍ରାଫ୍ଟ ଫର୍ମାଟ୍ରେ ତାକୁ ହେଉଛି ସେଟ୍ କରାହେବ। ତାପରେ ଇନ୍ ଦ ଫାଇନାଲ୍ ଡ୍ରାଫ୍ଟ ଡିଫିକଲ୍ଟି ରେଞ୍ଜ ଅଫ୍ ଟେଷ୍ଟ ଆଇଟମ୍ସ ମଷ୍ଟ ବି 50-80%। ତ ଯେତେବେଳେ କ୍ୱେଶ୍ଚିନ୍ ସେଟ୍ କରାଯିବ ସେତେବେଳେ ସବୁଯାକ ଇଜି ଲେବୁଲ୍
ଲେବୁଲର କ୍ୱେଶ୍ଚିନ୍ସ ରଖାଯିବନି। ମୁଁ କହିଲି ଯେମିତି କିଛି ଇଜି ଲେବୁଲ, କିଛି ମଡରେଟ୍ ଲେବୁଲ, କିଛି ଡିଫିକଲ୍ଟି ଲେବୁଲ ରହିବ। କ'ଣ ପାଇଁ ନା ସେମିତି ଯଦି ଇଜି ଲେବୁଲ ରହିବ ତ ସମସ୍ତ କ୍ୱେଶ୍ଚିନ୍ କରିଦେବେ, ତ ପିଲାଙ୍କର ଟେଷ୍ଟ ଆଉ ତାଙ୍କର କ'ଣ କ'ଣ ପ୍ରୋବ୍ଲେମ୍ସ ରହୁଛି ଟିଚର ଡାଇଗ୍ନୋଜ୍ କେମିତି କରିବ। ତ ସେଥିପାଇଁ ହେଉଛି କିଛି ଡିଫିକଲ୍ଟି ଲେବୁଲର କ୍ୱେଶ୍ଚିନ୍ସ ନିହାତି ଭାବରେ ସେଟ୍ କରାଯିବ, ଯେଉଁଟାକି ଟେଷ୍ଟର ରିଲିଆବିଲିଟି ହେଉଛି ବଢ଼େଇଦେବ, ଯେଉଁଟା ହେଉଛି ବିଶ୍ୱସନୀୟତା ହେଉଛି ବଢ଼େଇଦେବ ରିଲିଆବିଲିଟି। ତ ତାପରେ ହେଉଛି ଅଲ୍ କାଇଣ୍ଡ ଅଫ୍ ଟେଷ୍ଟ ଆଇଟମ୍ସ ମଷ୍ଟ ବି ଦେୟାର ପ୍ରିପେୟାରିଂ ମାନେ ଷ୍ଟେଜ୍ରେ ଦେଖାଯିବ କି ସବୁ ଆଇଟମ୍ସ ଇନକ୍ଲୁଡେଡ଼୍ ହେଇଛି କି ନାହିଁ। ତାପରେ ସବୁ ଜିନିଷ ହେଉଛି ଭେରିଫିକେସନ୍ ପରେ ଗୋଟେ ଫାଇନାଲ୍ ଡ୍ରାଫ୍ଟ ହେଉଛି ପ୍ରିପେୟାର ହୁଏ, ତାପରେ ତାକୁ ଥରୋ ରିଭ୍ୟୁ କରାଯାଏ, ସେଇଟା ହେଉଛି କ୍ୱେଶ୍ଚିନ୍ ଗୁଡ଼ା ପ୍ରପର୍ ହେଇଛି କି ନାହିଁ। ତାପରେ ଡ୍ୟୁରିଂ ଦ ପ୍ରିପେରେସନ୍ ଇଟ୍ ସୁଡ଼୍ ବି କେପ୍ଟ ଇନ୍ ମାଇଣ୍ଡ ଦ ଡିରେକ୍ସନ୍ ଗିଭିନ୍ ଟୁ ଷ୍ଟୁଡେଣ୍ଟ ସୁଡ଼୍ ବି କ୍ଲିଅର। କ'ଣ କ'ଣ କ୍ଲିଅର୍ ନା ପ୍ରିପେୟାରିଂ ଷ୍ଟେଜ୍ରେ ହେଉଛି ନିହାତି ଭାବରେ ଆମର ଯେଉଁ କ୍ୱେଶ୍ଚିନ୍ ସେଟ୍ ହେଇଥାଏ, ଆମେ ତ ବହୁତ ଟେଷ୍ଟ ଦେଇ ଆସିଛନ୍ତି ଛୋଟବେଳୁ, ତ ହେଉଛି କ୍ୱେଶ୍ଚିନ୍ ଯେଉଁ ସେଟ୍ ହେଇଥାଏ ସବୁ ପୂର୍ବରୁ ହେଉଛି ଲେଖା ହେଇଥିବ ଏଇ ଟୋଟାଲ୍ ଟାଇମ୍ ଡ୍ୟୁରେସନ୍ ହେଉଛି 1 hour 30 minutes, ତ ଏଇ ଏଇ କ୍ୱେଶ୍ଚିନ୍ ଏତିକି ନମ୍ବର ଅଫ୍ କ୍ୱେଶ୍ଚିନ୍ସ ହେଉଛି ଏତିକି, 5 mark ଏତିକି, 2 mark ଏତିକି, ଏମିତି ସବୁ ଜିନିଷ ହେଉଛି ମେନ୍ସନ୍ ହେଇଥାଏ। ତ ପିଲାମାନଙ୍କୁ ତା'ର ଡିରେକ୍ସନ୍ ପ୍ରପର୍ଲି ହେଉଛି ଦିଆଯିବା ଯେମିତି ଦରକାର। ପର୍ପସ୍ ଅଫ୍ ଦ ଟେଷ୍ଟ, ଟାଇମ୍ କେତେ ତାଙ୍କୁ ଦିଆହେଉଛି, କେଉଁ କେଉଁ ନମ୍ବର ଅଫ୍ ଆଇଟମ୍ସ ଅଛି ଆଉ ପ୍ରପର୍ ଡିଷ୍ଟ୍ରିବ୍ୟୁସନ୍ କେମିତି ମାର୍କ ସହିତ ହେଇଛି କି ନାହିଁ, ଏସବୁ ପ୍ରିପାରେସନ୍ ଷ୍ଟେଜ୍ରେ ହେଉଛି ଡିସାଇଡେଡ଼୍ ହେଇଯିବ। ତାପରେ ନେକ୍ସଟ ଆସୁଛି ଟ୍ରାଇଂ ଆଉଟ୍ ଷ୍ଟେଜ୍। ଦେଖନ୍ତୁ ଟ୍ରାଇଂ ଆଉଟ୍ ଷ୍ଟେଜ୍ କ'ଣ, ଟ୍ରାଇଂ ଆଉଟ୍ ଷ୍ଟେଜ୍ ହେଉଛି କ'ଣ ନା ଟ୍ରାଇଂ ଆଉଟ୍ ଷ୍ଟେଜ୍ରେ କ'ଣ କରାଯାଏ ନା ଟ୍ରାଇଂ ଆଉଟ୍ ତିନିଟା ହେଇଥାଏ ଷ୍ଟେଜ୍ରେ, ଗୋଟେ ହେଉଛି ପ୍ରିଲିମିନାରୀ ଟ୍ରାଇଂ ଆଉଟ୍, ତାପରେ ହେଉଛି ଗୋଟେ ଫାଇନାଲ୍ ଟ୍ରାଇ ଆଉଟ୍, ଗୋଟେ ହେଉଛି ସ୍କୋରିଂ। ତ ଏଥିରେ ହେଉଛି କ'ଣ କରାଯାଇଥାଏ ନା ଟ୍ରାଏ ଆଉଟ୍ ଷ୍ଟେଜ୍ଟା ହେଉଛି ଫାଇନାଲ୍ ହେଉଛି ନୁହେଁ, ତ ଏଥିରେ ହେଉଛି କ'ଣ ନା ହେଉଛି ଫାଷ୍ଟ ହେଉଛି ପ୍ରିଲିମିନାରୀ ଗୋଟେ ଟ୍ରାଏ ଆଉଟ୍ କରାହେଇଥାଏ, ଗୋଟେ କିଛି ଗ୍ରୁପ୍ସର ପିଲାଙ୍କୁ ନିଆଯାଇଥାଏ, ତାପରେ ତାଙ୍କୁ ହେଉଛି ସେ ଟେଷ୍ଟଟା ହେଉଛି ଦିଆଯାଇଥାଏ କରିବା ପାଇଁ। ସେ ଟେଷ୍ଟ ଯେତେବେଳେ ପିଲାମାନେ ହେଉଛି ଦେଲେ, ତ ତାପରେ ଟିଚର୍ ଦେଖିବେ କି ମାନେ ଗୋଟେ ସ୍ମଲ୍ ଗ୍ରୁପ୍ର ପିଲାମାନଙ୍କୁ ନେଇକି ଟ୍ରାଏ କରାଯାଏ କି ପ୍ରକୃତରେ ଟେଷ୍ଟଟା ହେଉଛି ତାଙ୍କର ଅବଜେକ୍ଟିଭ୍କୁ ଫୁଲଫିଲ୍ କରୁଛି କି ନାହିଁ। ତ ଯଦି ହେଇଗଲା ପରେ ତାପରେ ହେଉଛି ଗୋଟେ ଫାଇନାଲ୍ ହେଉଛି ଟ୍ରାଏ ଆଉଟ୍ କରାଯାଏ। ତ ଫାଇନାଲ୍ ଟ୍ରାଏ ଆଉଟ୍ କଲା ପରେ, ତ ଫାଇନାଲ୍ ଟ୍ରାଏ ଆଉଟ୍ କଲା ପରେ ତାପରେ ହେଉଛି ତାଙ୍କୁ ସ୍କୋରିଂ ଦିଆଯାଏ। ତ ଦେଖିକି ସ୍କୋରିଂ ଯେତେବେଳେ ଦିଆଯାଏ, ତ ସ୍କୋରିଂ ହେଉଛି ପିଲାର ହେଉଛି ସବୁକିଛି ଦେଖିକି, ତ କେଉଁ ଲେଭେଲ୍ର କ୍ୱେଶ୍ଚିନ୍ ହେଇଛି, କ'ଣ ହେଇଛି, ସବୁକୁ ଟିଚର୍ ହେଉଛି ମାଇଣ୍ଡରେ ରଖିକି ଗୋଟେ ପ୍ରପର୍ ହେଉଛି ସ୍କୋରିଂ ହେଉଛି କରିଥାଏ। ତ ସ୍କୋରିଂ ତାପରେ ଟ୍ରାଇଂ ଆଉଟ୍ ଷ୍ଟେଜ୍ ପଳେଇଲା, ତାପରେ ହେଉଛି ଇଭାଲୁଏଟିଂ ଦ ଟେଷ୍ଟ ଆସିଗଲା, ତାପରେ ଲାଷ୍ଟ ଷ୍ଟେପ୍ ଏଇଟା। ତ ଏଥିରେ କ'ଣ ହେଇଥାଏ ନା ହେଉଛି ଏଇ ଯେଉଁ ଇଭାଲୁଏସନ୍ ଷ୍ଟେପ୍ରେ କ'ଣ ହେଇଥାଏ ନା ହେଉଛି ଆନାଲାଇଜିଂ ଇଣ୍ଡିଭିଜୁଆଲ୍ ଆଇଟମ୍ସ। ତ ଏଇଟା ହେଉଛି ଟ୍ରାଇଂ ଆଉଟ୍ ଷ୍ଟେଜ୍, ଏଇଟା ହେଉଛି ନଟ୍ କି ଗୋଟେ ଟେଷ୍ଟ ହେଉଛି କଣ୍ଡକ୍ଟ କରାହେଉଛି, ଏଇଟା ହେଉଛି ଟେଷ୍ଟ କନଷ୍ଟ୍ରକ୍ସନ୍ର ଏଇଟା ହେଉଛି ଷ୍ଟେପ୍ ଗୋଟେ ଟ୍ରାଇଂ ଆଉଟ୍ କରାହେଉଛି। ଫାଷ୍ଟ ହେଉଛି ପ୍ରିଲିମିନାରୀ, ଫାଇନାଲ୍, ତାପରେ ସ୍କୋରିଂ, ତାପରେ ଇଭାଲୁଏଟିଂ ଦ ଟେଷ୍ଟରେ କ'ଣ ହେଉଛି ନା ଆନାଲାଇଜିଂ ଇଣ୍ଡିଭିଜୁଆଲ୍ ଆଇଟମ୍ସ, ସବୁ ଆଇଟମ୍ସ, ସବୁ ଟାଇପ୍ସର କ୍ୱେଶ୍ଚିନ୍ସ, ଲଙ୍ଗ ଆନ୍ସର୍ ଟାଇପ୍ କ୍ୱେଶ୍ଚିନ୍ସ କେମିତି କରାଯାଇଛି, ସର୍ଟ ଆନ୍ସର୍ ଟାଇପ୍ କ୍ୱେଶ୍ଚିନ୍ସ କେମିତି କରାଯାଇଛି, ଅବଜେକ୍ଟିଭ୍ କ୍ୱେଶ୍ଚିନ୍ସ କେମିତି କରାଯାଇଛି, MCQ ଅଛି କି ତାପରେ ମ୍ୟାଚିଂ ଟାଇପ୍ ଅଛି, ଟ୍ରୁ ଆଣ୍ଡ ଫଲ୍ସ କ୍ୱେଶ୍ଚିନ୍ସ ଅଛି, ସବୁ କ୍ୱେଶ୍ଚିନ୍ ଇଣ୍ଡିଭିଜୁଆଲ୍ ଆଇଟମ୍ ପ୍ରପର୍ଲି ହେଉଛି ଚେକ୍ କରାଯାଇଥାଏ। ତାପରେ ହେଉଛି ଡିଟର୍ମାଇନିଂ ଦ ଭ୍ୟାଲିଡ଼ିଟି, ଟେଷ୍ଟଟା ହେଉଛି ଭ୍ୟାଲିଡ଼୍ କି ନାହିଁ, ତାପରେ ହେଉଛି ଡିଟର୍ମାଇନିଂ ରିଲିଏବିଲିଟି, ଟେଷ୍ଟ ହେଉଛି ରିଲିଏବଲ୍ କି ନାହିଁ, ତାପରେ ଡିଟର୍ମାଇନିଂ ଦ ୟୁଜାବିଲିଟି, ୟୁଜାବିଲିଟି ମାନେ ଟେଷ୍ଟଟା ଯେଉଁ ପର୍ପସ୍ ପାଇଁ ହେଇଛି ତ ତା'ର ପ୍ରପର୍ ହେଉଛି ୟୁଟିଲାଇଜେସନ୍ ହେଇପାରିଛି କି ନାହିଁ। ତ ଏଇସବୁ ଜିନିଷ ହେଉଛି ଇଭାଲୁଏସନ୍, ଗୋଟେ ଇଭାଲୁଏସନ୍ ଲାଷ୍ଟ ଷ୍ଟେପ୍, ସବୁଥିରେ ଇଭାଲୁଏସନ୍ ହିଁ ରହିଥାଏ, ତ ସେଠୁ ଲାଷ୍ଟ ସେଥିପାଇଁ ଟେଷ୍ଟର ବି ଇଭାଲୁଏସନ୍ ହେଉଛି କରାଯାଇଥାଏ, ଏଇ ହେଉଛି ଲାଷ୍ଟ ଷ୍ଟେପ୍। ତାପରେ ଅଛି ଗୋଟେ କ୍ୱେଶ୍ଚିନ୍ସ ହେଉଛି ଆସୁଛି ତ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଏ ଗୁଡ୍ ଟେଷ୍ଟ, ଗୋଟେ ଗୁଡ୍ ଟେଷ୍ଟର କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ସ ହେଇଥିବା ଦରକାର। ତ ମନେ ରଖନ୍ତୁ ହେଉଛି ଭ୍ୟାଲିଡ଼ିଟି, ରିଲିଏବିଲିଟି ଆଣ୍ଡ ୟୁଜାବିଲିଟି, ଏଇ ତିନିଟା ଯାକ ଗୋଟେ ଗୁଡ୍ ଟେଷ୍ଟର ମଷ୍ଟ ହେଉଛି କ୍ୟାରେକ୍ଟରିଷ୍ଟିକ୍ସ ହେଇଥିବା ଦରକାର। ଯେମିତି ଦେଖନ୍ତୁ, ତ ସପୋଜ୍ ଆମେ ହେଉଛି ଗୋଟେ କିଛି ଗୋଟେ ଖାଇବା ଜିନିଷ କିଣୁଛନ୍ତି ମାର୍କେଟ୍ରୁ, ତ ଯାହା ବି ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ ଚିପ୍ସ, ଚିପ୍ସ ତ ସମସ୍ତେ ଭଲ ପାଆନ୍ତି, ତ ଚିପ୍ସ ଯେଉଁ ଚିପ୍ସ ଆମେ ବି ଆଣୁଛନ୍ତି ଯେଉଁଗୁଡ଼ା ବି ସେଲ୍ ହେଉଛି ମାର୍କେଟ୍ରେ, ତ ତା ଉପରେ ଆପଣ ଦେଖିଥିବେ ଗୋଟେ FSSAI ଲେଖା ହେଇଥିବ। ଏଇଟା ହେଉଛି କ'ଣ ନା ଫୁଡ଼ ସେଫ୍ଟି ସିକ୍ୟୁରିଟି ଅଥରିଟି ଅଫ୍ ଇଣ୍ଡିଆ, ଯେଉଁଟା ହେଉଛି ଭେରିଫାଏ କରିଥାଏ ଆଉ ଟେଷ୍ଟ କରିଥାଏ କି ହଁ ଏଇ ଆଇଟମ୍ଟା ହେଉଛି ଖାଇବା ପାଇଁ ହେଉଛି ଯୋଗ୍ୟ, ତା ମାନେ ଏଇଟା ହେଉଛି ବିକ୍ରି ହେଇପାରିବ, ତ ଆମେ ଯାଇ ତାପରେ ତାକୁ କିଣୁଛନ୍ତି। ତ ଏକ୍ଜାକ୍ଟଲି ଦ ସେମ୍ ୱେ ଗୋଟେ ଟେଷ୍ଟ ହେଉଛି ଯେତେବେଳେ ଭ୍ୟାଲିଡ଼୍ ହେଇଯିବ କି ଯେଉଁ ପାଇଁ ସେଇଟା ତିଆରି ହେଇଛି, ତ ସେଇଟା
ହେଉଛି ଭ୍ୟାଲିଡ଼ିଟି, ତ ତାକୁ ଆମେ କହିବା ତା'ର ଭ୍ୟାଲିଡ଼ିଟି, ଯେମିତି ଭ୍ୟାଲିଡ଼ କି ନାହିଁ ଟେଷ୍ଟଟା। ସବୁ ଜିନିଷ ପ୍ରପର୍ଲି ଆନାଲିସିସ୍ ହେଲା ପରେ ଫାଇନାଲ୍ ହେଉଛି ଦେଖାଯିବ କି ଟେଷ୍ଟ ହେଉଛି ଗୋଟେ ଭ୍ୟାଲିଡ୍ ଟେଷ୍ଟ। ତା ମାନେ କ'ଣ, ଦ ଏକ୍ସଟେଣ୍ଟ ଟୁ ହ୍ୱିଚ୍ ଦ ଟେଷ୍ଟ ମେଜର୍ସ ହ୍ୱାଟ୍ ଇଟ୍ ଇଣ୍ଟେଣ୍ଡସ୍ ଟୁ ମେଜର୍। ତ ଯାହା ତାକୁ ମେଜର୍ କରିବାର ଅଛି ସବୁ ଜିନିଷ ଯେମିତି ସେ ତା ଭିତରେ ରଖିଥିବ, ତ ସେଇଟା ହେଉଛି ତା'ର ଭ୍ୟାଲିଡ଼ିଟି ଆମେ ତାକୁ କହିବା। ତା'ପରେ ହେଉଛି ରିଲାଏବିଲିଟି। କ'ଣ ରିଲାଏବିଲିଟି ହେଉଛି, କନ୍ସିଷ୍ଟେନ୍ସି ଅଫ୍ ମେଜରମେଣ୍ଟ। ତ ଗୋଟେ ଟେଷ୍ଟକୁ ତ ସବୁ ଟାଇପ୍ର କ୍ୱେଶ୍ଚିନ୍ସ ରହିଥିବ, ତ ରିଲାଏବିଲିଟି କେମିତି ଆସିବ, ତ ଗୋଟେ ଟେଷ୍ଟକୁ ବାରମ୍ବାର ସେଇ ଟେଷ୍ଟ କଲେ ତ ସେଇ ସେମ୍ ରେଜଲ୍ଟ ହିଁ ହେଉଛି ମିଳୁଥିବ, ତ ତାକୁ ହିଁ କୁହାଯିବ। ତ ଏମିତି ନୁହେଁ ଯେ ଇଏ ଟେଷ୍ଟ କଲା ଗୋଟେ ଗୋଟେ ରେଜଲ୍ଟ ଆସିଲା, ଆଉ ଜଣେ ଟେଷ୍ଟ କଲା ଅଲଗା ରେଜଲ୍ଟ ଆସିଲା, ତ ସେତେବେଳେ ସେଇଟା ହେଉଛି ଭ୍ୟାରି କରିଯିବ, ସେଇଟା ରିଲାଏବଲ୍ ନୁହେଁ। ତ ଯେଉଁ ଜାଗାରେ ହେଉଛି ସେମ୍ ରେଜଲ୍ଟ ଆସିବ ବା କନ୍ସିଷ୍ଟେନ୍ସି ଆସିବ ତାକୁ ଆମେ କହିବା ରିଲାଏବିଲିଟି। ଲାଷ୍ଟଲି ହେଉଛି ୟୁଜାବିଲିଟି। ୟୁଜାବିଲିଟି କ'ଣ, ୟୁଜାବିଲିଟି ହେଉଛି ଦ ଟେଷ୍ଟ କ୍ୟାନ୍ ବି ଆଡମିନିଷ୍ଟ୍ରେଡ୍ ୱିଥ୍ କ୍ଲାରିଟି ଆଣ୍ଡ ୟୁନିଫର୍ମିଟି। ଦ ଟେଷ୍ଟ ହେଉଛି ଯେଉଁଟା ବି କରାହେଇଥିବ ଗୋଟେ ପ୍ରପର୍ ହେଉଛି କ୍ଲାରିଟି ଥିବ, ମାନେ କ୍ଲାରିଫିକେସନ୍ ହେଇଥିବ ସବୁ ପଏଣ୍ଟସ୍, ଆଣ୍ଡ ୟୁନିଫର୍ମ ପ୍ୟାଟର୍ନରେ ହେଉଛି ହେଇଥିବ, ଯେଉଁଟାକି ହେଉଛି ସବୁ ପିଲାମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଣ୍ଡ ଟିଚର୍ ହେଉଛି ତାଙ୍କର ହେଉଛି ଅବଜେକ୍ଟିଭ୍ସ ଯାହା ବି ଥିବ, ତାଙ୍କର ଲର୍ଣ୍ଣିଂ ଆଉଟକମ୍ସ ଯାହା ବି ତାଙ୍କୁ ସେଥିରୁ ପାଇବାର ଥିବ, ଆଚିଭମେଣ୍ଟ ଯାହା ବି ପିଲାମାନଙ୍କର ତାଙ୍କୁ ଦେଖିବାର ଥିବ, ସେଇଟା ଯେମିତି ସେଥିରୁ ମିଳୁଥିବ ସବୁ ପିଲାମାନଙ୍କ ପାଇଁ, ସମସ୍ତଙ୍କୁ ମାଇଣ୍ଡରେ ରଖିକି ତା'ର ୟୁଜାବିଲିଟି ଯେମିତି ରହିପାରୁଥିବା ଦରକାର। ତ ଇଏ ହେଉଛି ବେସିକଲି ଥିଲା ଫ୍ରେଣ୍ଡସ୍ ଟେଷ୍ଟ କନଷ୍ଟ୍ରକ୍ସନ୍ ଇନ୍ ଏ ସର୍ଟ ଭିଡ଼ିଓ ଆଇ ହାଭ୍ ଡିସ୍କସ୍ଡ। ଦେଖନ୍ତୁ ଏକ୍ଜାମ୍ ହେଉଛି ବହୁତ ନିୟରର୍ ଆଣ୍ଡ ଲେନ୍ଦି କରିକିନା ବୁଝିବାଟା ଠିକ୍ ନୁହେଁ, ତ ଏତିକି ଯେତିକି ଯେତିକି ମେନ୍ ମେନ୍ ପଏଣ୍ଟ ଅଛି ସବୁ ମୁଁ କହିଦେଇଛି, ବାକି PDF ଡିସ୍କ୍ରିପ୍ସନ୍ରେ ଦେଇଦେବି, ଯେଉଁମାନେ ଚାହିଁବେ ଡାଉନଲୋଡ଼୍ କରିକି ତାକୁ ପଢ଼ିପାରିବେ। ଆଶା କରୁଛି ଫ୍ରେଣ୍ଡସ୍ ଭିଡ଼ିଓଟି ନିହାତି ଭାବରେ ହେଲ୍ପଫୁଲ୍ ରହିଥିବ। ସୋ ଥ୍ୟାଙ୍କ ୟୁ ଗାଇଜ୍ ଫର୍ ୱାଚିଂ।